ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସୁନ୍ଦରଗଡ଼ ଜିଲ୍ଲାର କିରେଇଠାରେ 6.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେପରି ସୁନ୍ଦରଗଡ଼ ସହରରେ 7.3 ଡିଗ୍ରୀ, ଆମର ରାଉରକେଲାରେ 8.9 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ ଏବଂ ଆମର କେନ୍ଦୁଝର ଏବଂ ଯେଉଁ ରହୁଛି ଆମର କୋରାପୁଟ ଏ ସହରରେ ମଧ୍ୟ 10 ଡିଗ୍ରୀ ସେଲସିୟସ ତାପମାତ୍ରା ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଏ ଦେଖିବା ସୁନ୍ଦରଗଡ଼ ଏବଂ କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଅନୁଗୁଳ ଏଇ ଯେଉଁ ଦୁଇ ଜିଲ୍ଲା ରହୁଛି ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ଶୀତ ଲହରୀ ଅନୁଭୂତ ହୋଇଛି। ଅନୁଗୁଳରେ ଯଦି ଦେଖିବା 9 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ରହିଛି, ଯାହା ସ୍ୱାଭାବିକ ତାପମାତ୍ରା ତୁଳନାରେ ପାଖାପାଖି 5.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ସେହିପରି ଆମର ସୁନ୍ଦରଗଡ଼ କ୍ଷେତ୍ରରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ଶୀତ ଲହରୀ ଅନୁଭୂତ ହୋଇଛି। ତା ସହିତ ଅନୁଗୁଳ କୋରାପୁଟ ବଲାଙ୍ଗୀର ସହରରେ ଆମର ଘନ କୁହୁଡ଼ି ଦୃଶ୍ୟମାନ ରହିଛି, ଯେଉଁଠିକି ଦୃଶ୍ୟମାନ ଦୂରତା 200-50 ମିଟର ମଧ୍ୟରେ ସୀମିତ ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ଆମର କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 4 ଦିନ ଯାଏ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଯେଉଁ ଗତକାଲି ଯେଉଁ 5 ଜିଲ୍ଲାକୁ ଆମର ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ତାହା ମଧ୍ୟ ଆଜି ବଳବତ୍ତର ରହିଛି। ଯେଉଁଟାକି ସୁନ୍ଦରଗଡ଼, କେନ୍ଦୁଝର, ତା ସହିତ ଝାରସୁଗୁଡ଼ା, ଆମର ଦେବଗଡ଼, ଅନୁଗୁଳ, ଏଇ ଯେଉଁ 5 ଜିଲ୍ଲା ରହୁଛି ସେଥିରେ ଗୋଟେରେ ଦୁଇଟି ସ୍ଥାନରେ ଶୀତ ଲହରୀ ରହିବାର ସମ୍ଭାବନା ରହୁଛି। କାରଣ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ଉତ୍ତର ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯାହାକି ଆଗାମୀ 2 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ତାପରେ ଧୀରେ ଧୀରେ ଏହି ବାୟୁ ଚଳାଚଳରେ ପରିବର୍ତ୍ତନ ହେବା ସହ ରାତ୍ରି ତାପମାତ୍ରା 2-3 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଗାମୀ 4 ଦିନ ପରେ ଅର୍ଥାତ୍ ଡେ 5 31 ତାରିଖ, 1 ଏବଂ 2 ଏ ଯେଉଁ 3 ଦିନ ରହୁଛି, ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଆମର ଯେଉଁଟାକି 31 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏଇ ଯେଉଁ 4 ଜିଲ୍ଲାରେ ଗୋଟେରୁ 2 ସ୍ଥାନରେ ହାଲୁକା ବର୍ଷା ରହିବ। ସେହିପରି ଆମର ଯେଉଁ ରହୁଛି ଦେଖିବା 1 ତାରିଖରେ ମଧ୍ୟ ଆମର ସୁନ୍ଦରଗଡ଼, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏଇ ଯେଉଁ 4 ଜିଲ୍ଲା ରହୁଛି ସେଥିରେ ଗୋଟେରୁ 2 ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ 2 ତାରିଖରେ ମଧ୍ୟ ଆମର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ ଯେଉଁ 4 ଜିଲ୍ଲା ରହୁଛି ସେଥିରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ସାମାନ୍ୟ ଥଣ୍ଡା ଅନୁଭୂତ ହେବ, କାରଣ ତାପମାତ୍ରା ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ମୁହଁଉଛି। କିଛି ଅଞ୍ଚଳରେ ଘନ କୁହୁଡ଼ି ସମ୍ଭାବନା ରହୁଥିବାରୁ ଆଗାମୀ 24 ଘଣ୍ଟାରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ ଏବଂ ଭୁବନେଶ୍ୱରରେ ଆସନ୍ତାକାଲି ଦିନ ତମାମ ପାଗ ଶୁଖିଲା ରହିବା ସହିତ ରାତ୍ରି ତାପମାତ୍ରା 15-14 ଡିଗ୍ରୀ ମଧ୍ୟରେ ସୀମିତ ରହିବ ଏବଂ ସକାଳ ସମୟରେ ହାଲୁକା କୁହୁଡ଼ି ରହିବାର ସମ୍ଭାବନା ରହିଛି।